ମାର୍କ ସୁସମାଚାର 10 ଅଧ୍ୟାୟ। ଆସନ୍ତୁ ଆମେ 30 ପଦରୁ ପଠନ କରିବା। ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲେମରୁ ଜିରିହକୁ ଯାଉ ଯାଉ ଡକାଇତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲେ। କିନ୍ତୁ ଜଣେ ସମୀରଣୀୟ ପଥିକ ତାହା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେହି ସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମ୍ଭକୁ ପରିଶୋଧ କରିବି। ଆମ ଜୀବନ ଏକ ଆତ୍ମିକ ଯାତ୍ରା ଅଟେ। ଆମ୍ଭେମାନେ ଯାତ୍ରା କରୁଅଛୁ। ଜନ୍ମ ହେଲା ପରେ ଏହି ଯାତ୍ରା ଆରମ୍ଭ ହେଲା, ମରଣ ପରେ ସମାପ୍ତ ହେବ। ଏହି ଯାତ୍ରା ଆଗକୁ ବଢ଼ିବା ଛଡ଼ା ବନ୍ଦ ହେବା ଦରକାର ନାହିଁ। ଦୟାକରି ଶୁଣନ୍ତୁ ମୋର ପ୍ରିୟ ଭଉଣୀ ଓ ଭାଇମାନେ, ଜଣେ ଭକ୍ତ କହିଲେ, ଖ୍ରୀଷ୍ଟିଆନ ଯାତ୍ରା ବିମାନରେ ଯାତ୍ରା କରିବା ସମାନ। ବିମାନକୁ କେବେ ଦେଖି ଅଛନ୍ତି କି? ଯଦି ସେ ଚାହିଁଲେ ଆଗକୁ ହେଲେ ଯିବା କଥା, ନଚେତ୍ ପଛକୁ ଟଣାବା ଦରକାର, କିନ୍ତୁ ଆକାଶରେ ରହିବାର ଚାନ୍ସ ନାହିଁ। ଯଦି ବନ୍ଦ ହେଲା ମାନେ ତଳେ ପଡ଼ିଯିବ ଓ ଜଳିଯିବ। ଖ୍ରୀଷ୍ଟିଆନ ଯାତ୍ରାକୁ ଜଣେ ସାଇକେଲ ସହିତ ତୁଳନା କରି କହିଅଛନ୍ତି, ସାଇକେଲ ଆପଣ ଚଲେଇ ଆଗକୁ ହେଲେ ବଢ଼ିବାକୁ ହବ, ନଚେତ୍ ଆପଣ ଟର୍ଣ୍ଣ କରିକି ପଛକୁ ବୁଲି ପଡ଼ିବାକୁ ହବ। ଆଗକୁ ନ ଯାଇ ସେପରି ପଛକୁ ନ ଯାଇ ମଝିରେ ରହିଲେ ସାଇକେଲ ପଡ଼ିଯିବ, ନହେଲେ ସେ ବ୍ୟକ୍ତି ପଡ଼ିଯିବ। ସେହିପରି ଆଧ୍ୟାତ୍ମିକ ଜୀବନରେ ମଧ୍ୟ ଆମେ ଆଗକୁ ବଢ଼ିବା ଦରକାର। ଆମେ କେମିତି ଆଗକୁ ବଢ଼ିବା ଦରକାର ମାନେ ବାଇବଲ କହେ, ବିଶ୍ୱାସର ନେତା ଯୀଶୁଙ୍କୁ ଦେଖି ଏହି ଆତ୍ମିକ ଯାତ୍ରାକୁ ଆମ୍ଭେମାନେ ଆଗକୁ ବଢ଼ିବା ଦରକାର ବୋଲି ପ୍ରଭୁ ଚାହାନ୍ତି। ଦୟାକରି ଶୁଣନ୍ତୁ, ଆମେ ଯଦି ପ୍ରଭୁଙ୍କ ଉପସ୍ଥିତିରୁ ଦୂରକୁ ଯାଉଅଛି ମାନେ କଣ ସବୁ ବିପଦ ଦେଖାଯିବ ଓ କେଉଁ ସମସ୍ତ ବିପଦର ସମ୍ମୁଖୀନ କରିବାକୁ ପଡ଼ିବ। ଶୁଣୁଛନ୍ତି କି? ଆମମାନଙ୍କ ମଧ୍ୟରୁ ଯଦି କେହି ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରକୁ ଚାଲିଯାଏ ମାନେ ଆମେ ସମ୍ମୁଖୀନ କରିବାକୁ ଥିବା ବିପଦ କଣ ଓ ଆମମାନଙ୍କୁ ଦେଖାଯାଉଥିବା ସଂକେତ କଣ ଅଟେ? ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛୁ କି? ତେବେ କେତେକ ସଂକେତ ଦେଖାଯିବ ଓ କେତେକ ବିପଦ ଗୁଡ଼ିକ ଆମେ ସମ୍ମୁଖୀନ କରିବାକୁ ପଡ଼ିବ। କଣ ସେହି ସବୁ ସଂକେତ ଓ ବିପଦ ଗୁଡ଼ିକ? ଆଜି ପଠନ କରିଥିବା ଏହି ଭାଗରେ ଆମେ ଭଲ ଭାବରେ ଜାଣିପାରିବା। ସର୍ବପ୍ରଥମରେ ଜଣେ ଲୋକ ଜେରୁସାଲେମରୁ ଜିରିହକୁ ସେ ବ୍ୟକ୍ତି ଯାଉଥିଲା। ପୁଣି ଜେରୁସାଲେମ ପ୍ରଭୁ ପ୍ରସ୍ତୁତ କରିଥିବା ସ୍ଥାନ ଅଟେ। ଜେରୁସାଲେମରେ ପ୍ରଭୁଙ୍କର ମନ୍ଦିର ନିର୍ମାଣ କରାଯାଇଅଛି ଓ ଜେରୁସାଲେମରେ ଆମ୍ଭର ଉପସ୍ଥିତି ରହିବ ବୋଲି ପ୍ରଭୁ କହିଅଛନ୍ତି। ସ୍ୱର୍ଗର ଆଉ ଏକ ନାମ କଣ କୁହନ୍ତୁ? ନୂତନ ଜେରୁସାଲେମ। ତା ମାନେ ଜେରୁସାଲେମ ଈଶ୍ୱରଙ୍କର ଉପସ୍ଥିତି ଓ ତାଙ୍କର ସହବାସର ସଦୃଶ୍ୟ। ଜିରିହ ନଗର ପାପ ଓ ପାପର ନଗରର ସଦୃଶ୍ୟ ଅଟେ। ଜେରୁସାଲେମରେ ଈଶ୍ୱର ରୁହନ୍ତି ଓ ଜିରିହରେ ଶୟତାନ ରୁହେ। ତା ମାନେ ଜଗତର ଅଧିପତି ଶୟତାନ ଓ ସ୍ୱର୍ଗର ଅଧିପତି ଈଶ୍ୱର। ଈଶ୍ୱରଙ୍କ ପିଲାମାନେ ଯେ ଆମ୍ଭେମାନେ ଜେରୁସାଲେମର ଲୋକମାନେ ଅଟୁ। ଜେରୁସାଲେମର ସମ୍ପର୍କିତ ଓ ପବିତ୍ର ଭାବରେ ବଞ୍ଚିବାକୁ ଥିବା ଓ ଈଶ୍ୱରଙ୍କ ସନ୍ତାନ ଭାବରେ ବଞ୍ଚିବାକୁ ଥିବା ଆମ୍ଭେମାନେ ଜିରିହ ନଗରକୁ ଯିବାର ଦରକାର ନାହିଁ। ଜେରୁସାଲେମ ନଗର କଣ ସୂଚାଏ? ଈଶ୍ୱରଙ୍କ ଉପସ୍ଥିତିକୁ ସୂଚାଏ। ଜିରିହ କଣ ସୂଚାଏ? ପାପର ଜଗତକୁ ସୂଚାଏ। ସେ କେଉଁଠାରୁ କେଉଁଠାକୁ ଯାଉଅଛି କୁହନ୍ତୁ? ଜେରୁସାଲେମରୁ ଜିରିହକୁ ଯାଉଅଛି। ବାସ୍ତବରେ ମଣିଷ କେଉଁଠାକୁ ଯିବା ଦରକାର? ପାପର ଏହି ଜଗତରୁ ପବିତ୍ର ଈଶ୍ୱରଙ୍କର ଉପସ୍ଥିତିକୁ ଆସିବା ଦରକାର। ଈଶ୍ୱର ଆମ୍ଭମାନଙ୍କୁ ପାପର ଏହି ଜଗତରୁ ଅନ୍ଧକାରରୁ ପୃଥକ କରିଛନ୍ତି। ଏହି ବିଷୟଟି ପିତର ଲେଖିଥିବା ପତ୍ରରେ ଆମେମାନେ ଦେଖିବାକୁ ପାରୁ। ପ୍ରଥମ ପିତର 2 ଅଧ୍ୟାୟ ତାର 9 ପଦରୁ ମୁଁ ପଢ଼ୁଅଛି। କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଆମ୍ଭେମାନେ କିଏ ଅଟୁ? ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରାଯାଇଥିବା ଜନସମୂହ, ପବିତ୍ରକୃତ କରାଯାଇଥିବା ଈଶ୍ୱରଙ୍କର ଜାତି ଅଟୁ। ଦିନେ ଅନ୍ଧକାରରେ ବଞ୍ଚୁଥିଲ, ଦିନେ ଇଚ୍ଛା ଅନୁସାରେ ବଞ୍ଚୁଥିଲ, ଦିନେ ଶୟତାନ କହିଲା ପରି ବୁଲିବାକୁ କହିଲେ ବୁଲୁଥିଲ, ପିଇବା ପାଇଁ କହିଲେ ପିଉଥିଲ, ମାରିବାକୁ କହିଲେ ମାରୁଥିଲ, ଇଚ୍ଛା ଅନୁସାରେ ବଞ୍ଚୁଥିଲ। ତା ଫଳରେ ଶୟତାନ ଆମକୁ କଣ ଦେଲା? ଅଶାନ୍ତି, ଅସମାଧାନ,
ଅସୁଚିତାର ଜୀବନ ଏପରି ଜୀବନ ଯାପନ କରୁଥିବା ଆମ୍ଭମାନଙ୍କୁ ଈଶ୍ୱର ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ କ୍ରୁଶାର୍ପିତ କରାଇଲେ ଓ ଆମ୍ଭମାନଙ୍କର ପାପ ସକାଶେ ଦଣ୍ଡ ଭୋଗିବା ଦ୍ୱାରା ଆମେମାନେ ପାଇବାକୁ ଥିବା ନର୍କ ଦଣ୍ଡରୁ ମୁକ୍ତ ହେଲୁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନ୍ଧକାରର ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ପୃଥକ କରି ଆମ୍ଭମାନଙ୍କୁ ଧାର୍ମିକ ଗଣିତ କରି ଆଲୋକର ସନ୍ତାନ କରି ପବିତ୍ର ଜାତି ରୂପେ ଆମ୍ଭମାନଙ୍କୁ ତାଙ୍କର ନିଜସ୍ୱ ପ୍ରଜା କଲେ। ଆମେମାନେ କିଏ ଶୁଣୁଛନ୍ତି କି ପ୍ରିୟ ବନ୍ଧୁ? ଦିନେ ଅନ୍ଧକାରରେ ବଞ୍ଚୁଥିଲ, ପାପ କାର୍ଯ୍ୟ କରି ବଞ୍ଚୁଥିଲ, ଶୟତାନର ବଶରେ ଥିଲ, କିନ୍ତୁ ଆଜି ଜିରୁସାଲେମକୁ ପହଞ୍ଚିଅଛ, ଈଶ୍ୱରଙ୍କ ଉପସ୍ଥିତିରେ ଅଛ, ତାଙ୍କରି ସନ୍ତାନ ରୂପେ ବଞ୍ଚିବା ପାଇଁ ମନୋନୀତ କରାଯାଇଛ, ଈଶ୍ୱରଙ୍କର ପିଲା ରୂପେ ବଞ୍ଚିବା ପାଇଁ ପୃଥକ କରାଯାଇଅଛ। ଏହା ଈଶ୍ୱରଙ୍କର ଅନୁଗ୍ରହ, ଆଶୀର୍ବାଦ। କିନ୍ତୁ ଜିରୁସାଲେମ ପହଞ୍ଚିଲା ପରେ, ପରିତ୍ରାଣ ପ୍ରାପ୍ତ କଲା ପରେ, ବାପ୍ତିସ୍ମ ଗ୍ରହଣ କଲା ପରେ ଓ ତାଙ୍କରି ଉପସ୍ଥିତିକୁ ଆସିବା ପରେ, ଯୀଶୁଖ୍ରୀଷ୍ଟ ମୋହର ପରିତ୍ରାତା ବୋଲି କହିଲା ପରେ ଯଦି ଆପଣ ଜିରିହ ଆଡ଼କୁ ଯାଉଅଛନ୍ତି, ମାନେ ଯଦି ଆପଣ ଜଗତ ଆଡ଼କୁ ଯାଉଅଛନ୍ତି, ଯଦି ଆପଣ ଟିକିଏ ଶୟତାନ ଆଡ଼କୁ ଯାଉଅଛନ୍ତି, ତେବେ ତୁମ୍ଭମାନଙ୍କଠାରେ କେତେକ ସଂକେତ ଦେଖାଯିବ। ଆମ୍ଭମାନଙ୍କଠାରେ ଯଦି କେହି ଜିରୁସାଲେମକୁ ଯିବା ଲୋକେ ଯଦି ଅଛନ୍ତି, ବହୁତ ସନ୍ତୋଷ। ପାପିଷ୍ଟ ଜଗତ ଓ ଜଗତର ସ୍ନେହକୁ ସମସ୍ତ ପରିତ୍ୟାଗ କରି ପବିତ୍ର ଭାବରେ ବଞ୍ଚିବା ପାଇଁ ଆପଣ ଯଦି ଗୋଟିଏ ପରେ ଗୋଟିଏ ପାଦ ଦେଇ ଆଗକୁ ବଢୁଅଛନ୍ତି, ମାନେ ତାହା ସୁରକ୍ଷା। ଆପଣ ପରିତ୍ରାଣ ପାଇ ପ୍ରଭୁଙ୍କ ସନ୍ତାନ ରୂପେ ଗଣିତ ହୋଇ ବାପ୍ତିସ୍ମ ନେଲା ପରେ ଏପରି ସୁସ୍ଥିର ଓ ଆତ୍ମିକ ଜୀବନକୁ ପରିତ୍ୟାଗ କରି ଯଦି ଆପଣ ଏହି ଜଗତ ଆଡ଼କୁ, ପାପର କାର୍ଯ୍ୟ ଆଡ଼କୁ, ଶୟତାନ ଆଡ଼କୁ ଯଦି ପାଦ କାଢ଼ି ଯାଉଅଛନ୍ତି, ମାନେ ବିପଦ ତୁମ୍ଭମାନଙ୍କ ପଥରେ ଛକି ବସିଛି। ଏପରି ପ୍ରଭୁଙ୍କଠାରୁ ଦୂରେଇ ଯାଉଥିବା ଲୋକମାନଙ୍କ ଜୀବନରେ ଈଶ୍ୱରଙ୍କ ଉପସ୍ଥିତିରୁ ଦୂର ହେଉଥିବା ଲୋକମାନଙ୍କଠାରେ କେତେକ ସଂକେତ ଦେଖାଯିବ। ଆଜି ଯଦି ଈଶ୍ୱରଙ୍କ ଉପସ୍ଥିତିରୁ ଦୂରେଇ ଯାଉଥିବା ଲୋକମାନଙ୍କଠାରେ କ'ଣ ସବୁ ସଂକେତ ଦେଖାଯିବ? ପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିବାରୁ ଏହି ଅଂଶଟି ଆପଣମାନଙ୍କୁ କହିଲି। ଏହି ଲୋକଟି ଜିରୁସାଲେମ ଛାଡ଼ି କେଉଁଆଡ଼େ ଯାଉଅଛି? ଜିରିହ ନଗରକୁ ଯାଉଅଛି। ଜିରୁସାଲେମକୁ ଛାଡ଼ି ଜିରିହ ନଗରକୁ ଯାଉଅଛି। ଦୟାକରି ଧ୍ୟାନ ଦିଅନ୍ତୁ, ଯଦି ଏହା ଜଗତ ଅଟେ, ତାହା ସ୍ୱର୍ଗ। ମାନିବେ କି? ଏହା ଯଦି ଜଗତ ଅଟେ, ଉପରେ ସ୍ୱର୍ଗ ଅଟେ। ଏଠାରୁ ଯଦି ସେଠାକୁ ଯିବାକୁ ହେଲେ ଗୋଟିଏ ଗୋଟିଏ ପାହାଚ ଚଢ଼ି ଉପରକୁ ଯିବାକୁ ହବ, ରାଇଟ୍? ଆମ ଆଧ୍ୟାତ୍ମିକ ଜୀବନରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଉପରକୁ ଯିବାକୁ ଛଡ଼ା ଏହା ବ୍ୟତୀତ ତଳକୁ ଓହ୍ଲାଇ ଯିବା କି ନିଚସ୍ତର ଜୀବନ ଯାପନ କରିବା ଦରକାର ନାହିଁ। ଅବ୍ରାହମ ତାଙ୍କ ଜୀବନରେ ଗୋଟିଏ ଦୁର୍ଭିକ୍ଷ ଦେଇ ଗତି କରିଥିଲା। ସେ ଦୁର୍ଭିକ୍ଷ ସମୟରେ ଦୁର୍ଭିକ୍ଷକୁ ସମ୍ମୁଖୀନ କରିବା ପାଇଁ ପ୍ରଭୁଙ୍କଠାରେ ନିର୍ଭର କରିବା ଅପେକ୍ଷା ଅବ୍ରାହମ କରିଥିବା ଭୁଲ କ'ଣ? ମାନେ ସେ ଫାରୋ ଉପରେ ନିର୍ଭର କରିବା ପାଇଁ, ମିଶର ଦେଶ ଉପରେ ନିର୍ଭର କରିବା ପାଇଁ ଯିବା ସମୟରେ ବାଇବଲ କ'ଣ କହେ ଜାଣ କି? ସେ ମିଶର ଦେଶକୁ ଯାଇ, ଏହା ଇଂରାଜୀ ବାଇବଲରେ ବହୁତ ଭଲ ଲେଖା ଅଛି, ହି ୱେଣ୍ଟ ଡାଉନ୍ ଟୁ ଇଜିପ୍ଟ। ସେ ମିଶର ଦେଶକୁ ଗଲେ। କିଣାନ ଦେଶ ପ୍ରଭୁ ପ୍ରତିଜ୍ଞା କରିଥିବା ଏକ ପ୍ରତିଜ୍ଞାତ ଦେଶ ଅଟେ। ଈଶ୍ୱର ପ୍ରତିଜ୍ଞା କରିଥିବା ଦେଶରେ ଅବ୍ରାହମ ଏକ ଉନ୍ନତ ସ୍ଥିତିରେ ଥିଲା, କିନ୍ତୁ ଜଗତକୁ ସୂଚାଉଥିବା ସେହି ମିଶର ଦେଶକୁ ଯିବା ସମୟରେ ସେ ତଳକୁ ଓହ୍ଲାଇ ଗଲା। ଅବନତ ହେବାର ଜୀବନ ନୁହେଁ ପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି। ଉନ୍ନତ ଜୀବନ ରହିଥିବା ପରିସ୍ଥିତି ଠାରୁ ଦିନ ପରେ ଦିନ ଉପରକୁ ଉଠି ଉନ୍ନତ ହେବାର ଜୀବନ ପ୍ରଭୁ ଚାହୁଁଅଛନ୍ତି। ଏଣୁ ଆପଣମାନେ ଅବନତ ହୁଅନ୍ତୁ ନାହିଁ, ଖସି ପଡ଼ ନାହିଁ, ତଳକୁ ଖସ ନାହିଁ। ଯେତେବେଳେ କି ପ୍ରଭୁଙ୍କ ଠାରୁ ଆପଣମାନେ ଦୂରେଇବେ, ସେତେବେଳେ ସାଧାରଣତଃ ଆପଣମାନେ ପାଦ ଖସେଇ ଦିଅନ୍ତି। ଦ୍ୱିତୀୟ, ସାମସନ ଜଣେ ବଳିଷ୍ଠ ଥିଲା, ବିଚାରକର୍ତ୍ତା ପୁସ୍ତକରେ ଆମେ ଦେଖିବାକୁ ପାରୁ। କିନ୍ତୁ ସାମସନ ଜୀବନରେ ବି ସେଇଆ ଘଟିଥିଲା। ସାମସନ ତିମ୍ନାକୁ ସେ ଯାଇଥିଲା। ଇଂଲିଶ ବାଇବଲରେ ଏପରି ଅଛି, ହି ୱେଣ୍ଟ ଡାଉନ୍ ଟୁ ତିମ୍ନା। ବ୍ୟଭିଚାର କରିବା ମଣିଷମାନେ ବ୍ୟଭିଚାର କରିବା ସ୍ଥାନମାନଙ୍କୁ ସାମସନ ଓହ୍ଲାଇ ତଳକୁ ଖସି, ତାପରେ କ'ଣ ହେଲା ତା ଜୀବନରେ? ଶେଷରେ ସେ ବିନଷ୍ଟ ହୋଇଗଲା। ସେହିପରି ଜୁନସ ଜାଫୋକୁ ଗଲେ ବୋଲି ଓଡ଼ିଆରେ ଅଛି, କିନ୍ତୁ ଇଂଲିଶ ବାଇବଲରେ ହି ୱେଣ୍ଟ ଡାଉନ୍ ଟୁ ଜୋପା ବୋଲି ଉକ୍ତ ଅଛି। ଜାଫୋ ନାମକ ଏହି ନଗରକୁ ଜୁନସ ପଳାଇଗଲେ ବୋଲି ବାଇବଲରେ ଅଛି। ସେହି ପ୍ରକାରେ ଏହି ବ୍ୟକ୍ତି ମଧ୍ୟ ଜିରୁସାଲେମରୁ ସେ କେଉଁଠାକୁ ଯାଉଅଛି? ଜିରିହ ନଗରକୁ ଯାଉଅଛି। ତାମାନେ ଅବ୍ରାହମ ଈଶ୍ୱର ପ୍ରତିଜ୍ଞା କରିଥିବା ଦେଶକୁ ପରିତ୍ୟାଗ କରି ପାପକୁ ସୂଚାଉଥିବା ମିଶର ଦେଶକୁ ସେ ଯାଇଥିଲେ।
तिम्ना पलेस्टीय मानकर एक पापिष्ट स्थान थिला। इस्राएल देश ठारू प्रभु मनोनीत करिथिबा देश ठारू सामसन तिम्ना को जाइथिला ओ सेठारे पाप कार्य करिथिला। ईश्वरंकर आह्वान प्राप्त होई भविष्य वक्ता रूपे व्यवहार हेबाकु थिबा जुनस से जाफो को जाइथिला। तर्शीश को पळाई गले, अबाध्य होइथिले। जिरुसालम नगररु से ओल्हाई जिरिह नगर को जाई एपरि जीवा अवस्थारे तांको जीवन रे कोन घटु अछि। आम्हे माने ईश्वरंकर संतान रूपे बंचिबाकु थिबा पवित्र भावरे ओ साक्षी होई बंचिबाकु थिबा आम्हे माने ईश्वरंकर उपस्थिति कियोबा तांकरी सहभागिताकु, कियोबा तांकरी वाक्यकु, कियोबा पवित्रतार जीवन, कियोबा प्रार्थनार जीवनकु छाड़ी आमे माने जदि दूरे जिबा एही आत्मिक जीवनकु जदि आमे अवहेला करिबा माने कोन घटिबो। प्रथमरे कोन घटिला आसंतु देखिबा। से जिरुसालमरु जिरिहकु जिबा समय कोन पाई से जिरिह नगरकु जाउअछि देखिबा। ता इच्छाकु पूर्ण करिबा पाई। सेठारे से सहजरे पाप करि पारिबो, मद पी पारिबो, बुली पारिबो, पाप कार्य करि पारिबो, जहाँ सहित चाहिले से ताहा सहित बुली पारिबो। एथिपाई तार अनुकूଳରେ थिबा ସେହି जिरिह नगरକୁ से पाप कार्य करिबा पाई जाउअछि। आजि आमମାନଙ୍କ ମଧ୍ୟରେ କେହି ଅଛି କି ପରିତ୍ରାଣ ପ୍ରାପ୍ତ କଲା ପରେ ତାଙ୍କରି ସନ୍ତାନ ରୂପେ ଜଣାଗଲା ପରେ ଶରୀରର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କୁ ଇଚ୍ଛା ନଥିବା ସ୍ଥାନକୁ, ଈଶ୍ୱରଙ୍କୁ ଇଚ୍ଛା ନଥିବା ଲୋକମାନଙ୍କ ସହିତ ଈଶ୍ୱରଙ୍କୁ ଇଚ୍ଛା ନଥିବା କାମ କରିବା ନିମନ୍ତେ ଯଦି ଆପଣମାନେ ଯାଉଅଛନ୍ତି, ତେବେ ଶୁଣ, ଆପଣ ଯାଉଥିବା ସେହି ମାର୍ଗରେ ଗୋଟିଏ ଭୟଙ୍କରର ପ୍ରମାଦ ଛକି ବସିଛି। ईश्वर मते दरकार नाही बोली तांको अवहेला करी, तांकरी उपस्थिति को अवहेला करी, ईश्वर आपणको देइथिबा पवित्र आत्मा और पवित्रतार जीवन अवहेला करी जदि पाप कार्य लिप्त हेबा पाई चाहुअछंती, तेबे सुण, आपण जाउथिबा मार्गरे बहुत प्रमाद छकी बसिछि। सेही प्रमाद केमिति आसीबो, कहा द्वारा आसीबो, केउ कोणरू आसीबो, मु आपण मानकु कहिबाकु जाउछि। सर्वप्रथमे जिरुसालमरु यात्रा करी जिरिह नगरकु से जीवा समय रे सडनली से केबे भाबी नथिला ताकु आक्रमण हबो बोली। से केबे भाबी नथिला ता जीवन गोटे विपदरे पड़िबो बोली। से भाबी नथिला ता जीवनकु विनाश करिबा लोकमानक हस्तरे ता जीवन पड़िबो बोली। से यात्री ए प्रकार परिस्थिति भाबी नथिला। प्रिय भौणी ओ भाई माने प्रभुଙ୍କ उपस्थिति को छाड़ी जेतेबेले कि गोटिए पर गोटिए पाद काढ़ी जगत अनुसार बंचिबा पाई आपण माने चाहिबे, तेबे सुण, आपण केबे भाबी नथिबा गोटिए प्रमादरे पड़ी जिबे। केबे चाहि नथिबा मनुष्य मानक हातरे आपण माने पड़िबे। आपण मानकु लुटिबा लोक मानक हस्तरे पड़ी जिबे। आपणकु विनाश करिबा लोकंक हस्तरे पड़िबे। तुम जीवनकु सर्वनाश करिदेबा लोक मानक हस्तरे आपण माने पड़ी जिबे। एक्जाक्टली ताहा घटिला। प्रथमरे आसंतु पढ़िबा। आसंतु आमे खोलिबा लूका सुसमाचार 10 अध्याय। आसंतु आमे माने पुनर्बार आउ थरे पढ़िबा 30 पदरु। सेठारे कोन अछि माने जीसु सेही प्रसंग धरि कहिले, जण लोक जिरुसालमरु जिरिहकु जाउ जाउ डकाइत मानक हाबुडरे पड़िला। जिरुसालमरु जिरिह नगरकु जिबा पई जो मार्ग अछि ताहा गोटिए प्रांतर बा निर्जन जागा, पहाड़ पर्वत पथर थिबा गोटे स्थान देई जिबाकू पड़ी थाए। रास्ता कड़े रही चोरी करुथिबा डकायत माने गोटे बुदा पछरे, पथर पछरे कि गछ पछरे छकी बसी जदि केही सेही रास्ता देई जानती सेमानकु हठात रे लुटी नियंती, ताहा गोटे सुरक्षितर रास्ता यात्रा करिबा निमंते ठीक नुहे। प्रिय भौणी ओ भाई माने, ईश्वरंकर उपस्थितिरु जदि आपण माने जगत आड़कु जीवा पई चाहिबे, शयतानकु जदि तार इच्छा पूर्ण करिबा पई शयतानर बसरे आसी आपण मानक जीवन रे थिबा कामुकता इच्छा को पूर्ण करिबा निमंते, आपण मानकर अभिलाष को पूर्ण करिबा पई आपण मानक ठारे थिबा दुर्बुद्धि कियबा आपणक ठारे थिबा दुष्ट कार्य जदि करिबा पई चाहू अछंती, तेबे सुण, सेही मार्ग एक विपदपूर्ण मार्ग। एही व्यक्ति जेतेबेले कि जिरुसालमरु जिरिह नगरकु जाउअछि, से का हस्तरे पड़िला जानंती कि डकाइत मानक हाबुडरे पड़िला। जेतेबेले कि से डकाइत मानक हाबुडरे पड़िला, ताकु कोन कले माने तांकु प्रथमे अटकेई देले। कोन कले? अटकेई देले। अटकी गला। जीवा पई चाहिला मात्र से सेठारे अटकी जाइथिला। ताहार यात्रा कोन हला माने बंद हो जाइथिला। दया करी सुनंतु, आम जीवन रे चाकरी करुथिबा लोक माने चाकरी बढ़ू बोली चाहिबे, किंतु चाकरी बंद हेबा पई केबे चाहिबे नाही। जदि किछि काम आरंभ करिसंती माने ताहा
ପୂର୍ଣ୍ଣ କରିବା ପାଇଁ ଚାହିଁବେ ମାତ୍ର ବନ୍ଦ କରିବା ପାଇଁ ଚାହିଁବେ ନାହିଁ। ଆପଣମାନଙ୍କର ପୁଅ କିମ୍ବା ଝିଅକୁ ଆମେରିକା ନହେଲେ କୌଣସି ଗୋଟିଏ ଦେଶକୁ ପଠାଇବା ପାଇଁ ଚାହିଁଲେ ଆପଣମାନେ ଗୋଟିଏ ପ୍ରୋସେସ୍ କରିବେ, ତାହା କଣ୍ଟିନ୍ୟୁ ହେବା ଦରକାର। ତାହା କମ୍ପ୍ଲିଟ୍ କରିବା ପାଇଁ ଦେଖିବେ ମାତ୍ର ଅଧାରେ ବନ୍ଦ କରିବା ପାଇଁ କେବେ ଚାହିଁବେନି। ଆପଣଙ୍କ ପୁଅର ବିବାହ କିମ୍ବା ଝିଅର ବିବାହ, ସେହି ବିବାହ ବିଷୟରେ ଆପଣ ସଫଳୀକୃତ ହେବା ପାଇଁ ବୋଲିକି ଅନେକ ଚେଷ୍ଟା କରିବେ, କିନ୍ତୁ ତାହା ବନ୍ଦ କରିବା ପାଇଁ କେବେ ଆପଣ ଚାହିଁବେ ନାହିଁ। ଗର୍ଭଫଳ ନିମନ୍ତେ ଆପଣମାନେ ଚେଷ୍ଟା କରିବା ସମୟରେ ତାହା ଆପଣମାନେ କେବେ ହେଁ ଅଧାରେ ବନ୍ଦ କରିବା ପାଇଁ ଚାହିଁବେ ନାହିଁ। ଗୋଟିଏ ଗୃହ ନିର୍ମାଣ କରିବା ସମୟରେ ତାହା କମ୍ପ୍ଲିଟ୍ କରିବା ପାଇଁ ଚାହିଁବେ, କିନ୍ତୁ ମଝିରେ ବନ୍ଦ କରିବା ପାଇଁ ଚାହିଁବେ ନାହିଁ। ଯେବେ ଗୋଟିଏ ବ୍ୟବସାୟ ଆରମ୍ଭ କରିବ ସେତେବେଳେ ତାହା କଣ୍ଟିନ୍ୟୁ କରିବା ପାଇଁ ଚାହିଁବ, କିନ୍ତୁ ବନ୍ଦ କରିବା ପାଇଁ ଚାହିଁବ ନାହିଁ। କିନ୍ତୁ ଶୁଣ, ଆପଣ ଯେତେବେଳେ ଈଶ୍ୱରଙ୍କର ଉପସ୍ଥିତିକୁ ଅବହେଳା କରି ଓ ପବିତ୍ରତାର ଜୀବନକୁ ଅବହେଳା କରି, ଆତ୍ମିକତାକୁ ଅବହେଳା କରି, ଈଶ୍ୱରଙ୍କର ଉପସ୍ଥିତି ଓ ପବିତ୍ରତାକୁ ଅବହେଳା କରି ଆପଣ ଜଗତ ଆଡ଼କୁ ଗଲେ, ଆପଣ ଜଗତ ଆଡ଼କୁ ଯାଇଥିବା ଆପଣଙ୍କ ଜୀବନରେ ଦେଖାଯାଇଥିବା ସଂକେତ କ'ଣ ଜାଣ କି? ଅଟକି ଯିବେ। ଶୟତାନ କ'ଣ କରିବ ଜାଣ କି? ଅଟକାଇ ଦେବ। ଶୟତାନ ହଠାତ୍ରେ ଆସି ଆକ୍ରମଣ କରି, ସେ କରିବା ଆକ୍ରମଣରେ କ'ଣ ମାନେ ସେ ଅଟକାଇ ଦେବ। ଆପଣ ଯାହାକି ଆରମ୍ଭ କରିଅଛନ୍ତି ତାହା ଯେପରି ଆଗକୁ ନ ବଢ଼େ, ଏଥିପାଇଁ ସେ ବନ୍ଦ କରିଦେବ। ଆଜି ଆମମାନଙ୍କ ମଧ୍ୟରେ କେହି ଅଛି କି, ବ୍ରଦର ମୁଁ ଗୋଟିଏ ଆରମ୍ଭ କରିଥିଲି କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। କାରଣ ଜାଣ କି? ଏପରି ଅଧାରେ ବନ୍ଦ ହେବାର କାରଣ ଜାଣ କି? ଶୟତାନ ଆପଣଙ୍କୁ ଆକ୍ରମଣ କରିବା ପାଇଁ ଗୋଟିଏ ଅବକାଶ ଦେଲ। ବାସ୍ତବରେ ସେ ପଥ ଦେଇ ଆପଣ ନ ଯାଇଥିଲେ ଭଲ ହୁଅନ୍ତା। ଈଶ୍ୱରଙ୍କଠାରୁ ଦୂରେଇ ନ ଯାଇଥିଲେ ଭଲ ହୁଅନ୍ତା। ଈଶ୍ୱରଙ୍କ ଉପସ୍ଥିତି ନ ଛାଡ଼ିଥିଲେ ଭଲ ହୁଅନ୍ତା। ଆତ୍ମିକ ଜୀବନକୁ ପରିତ୍ୟାଗ କରିନଥିଲେ ଭଲ ହୋଇଥାନ୍ତା। ଯେତେବେଳେ କି ପରିତ୍ୟାଗ କଲ, ତେବେ ଶୁଣ, ଆପଣଙ୍କ ଜୀବନରେ ଅନେକ ବିଷୟ ଅଟକିଯିବ। କେତେକ ଲୋକମାନେ ମୋ ନିକଟକୁ ଆସି କହିବେ, କାମ ବନ୍ଦ ହେଇଗଲା ଆଜ୍ଞା, କାମ ବନ୍ଦ ହେଇଗଲା, କନଷ୍ଟ୍ରକ୍ସନ କାମ ସଡନଲି ବନ୍ଦ ହେଇଗଲା, ବ୍ୟବସାୟ ମଧ୍ୟ ବନ୍ଦ ହୋଇପଡ଼ିଛି। ଆଜି ଆପଣଙ୍କ ଜୀବନରେ କ'ଣ ଏମିତି ବନ୍ଦ ଅଛି? ଏପରି ବନ୍ଦ ହେବାର କାରଣ ଜାଣନ୍ତି କି? ଗୋଟିଏ କାରଣ କ'ଣ ଜାଣନ୍ତି କି? ଆପଣ ଈଶ୍ୱରଙ୍କ ଉପସ୍ଥିତିରୁ ଦୂରେଇ ଯାଇଛ। ଆପଣ ଦୂରେଇ ଯାଇଥିବାରୁ ଶୟତାନ ଆପଣଙ୍କୁ ଆକ୍ରମଣ କରିଛି। ସେଦିନ ଈଶ୍ୱରଙ୍କର ଉପସ୍ଥିତିରୁ ଦୂରେଇ ଯାଇଥିବା ଜିରୁସାଲମରୁ ଜିରିହକୁ ଯାଉଥିବା ସେ ବ୍ୟକ୍ତି ଜୀବନରେ କ'ଣ ଘଟିଲା? ଆକ୍ରମଣ ହେଲା। ସେ ଆକ୍ରମଣରେ କ'ଣ କଲା? ପ୍ରଥମେ ଅଟକାଇ ଦେଲା। ତାଙ୍କୁ ବନ୍ଦୀ କରି ଦେଇଥିଲେ। ଟିକିଏ ହଲିବା ପାଇଁ ଦେଲେ ନାହିଁ, ଆଗକୁ କି ପଛକୁ ବଢ଼ିବା ପାଇଁ ଦେଲେ ନାହିଁ, ବନ୍ଦୀ କରି ରଖିଦେଲେ। ଅନେକ ଲୋକ ମୋତେ କହନ୍ତି, ଆଜ୍ଞା ଘର କାମ ଆରମ୍ଭ କରିଅଛୁ କିନ୍ତୁ ମଝିରେ ବନ୍ଦ ହେଇଯାଇଛି। ଏଥିପୂର୍ବରୁ ଅନେକ ବିଷୟ ମୁଁ କହିଲି ଆପଣଙ୍କୁ। ସେହି ବିଷୟଗୁଡ଼ିକରେ ମଝିରେ ଅନେକ ଥର ବନ୍ଦ ହେଇଯାଇଅଛି। ଏ କାମ ବନ୍ଦ ହେଲା, ସେ କାମ ବନ୍ଦ ହେଲା। ଏପରି ଶୟତାନ ଆପଣଙ୍କୁ ଆକ୍ରମଣ କଲାବେଳେ ଆପଣଙ୍କ ଜୀବନରେ ଯାହା କରିବା ପାଇଁ ଚାହାନ୍ତି ସେ ବନ୍ଦ କରିବାକୁ ଦେଖିବ। ସେ ବନ୍ଦ କରିବାକୁ ଚେଷ୍ଟା କରି ଯଦି ସେ ସଫଳୀକୃତ ହେଲା, ମାନେ ସାଧାରଣତଃ ତାର କାରଣ କ'ଣ? ମାନେ ଆପଣ ଈଶ୍ୱରଙ୍କଠାରୁ ଦୂରେଇ ଯାଇଛନ୍ତି। ଥରେ ଭାବି ନିଅନ୍ତୁ, ଈଶ୍ୱରଙ୍କଠାରୁ ଦୂରେ ଅଛନ୍ତି ବୋଧେ, ଈଶ୍ୱରଙ୍କ ଉପସ୍ଥିତିରୁ ଦୂରେଇଛନ୍ତି ବୋଧେ, ଜଗତର ନିକଟବର୍ତ୍ତୀ ହେଉଛନ୍ତି, ପାପର ନିକଟବର୍ତ୍ତୀ ହେଉଅଛନ୍ତି ବୋଧେ। ତା ଫଳରେ ଯାହାକି ଆଜି ଆପଣମାନେ ଆରମ୍ଭ କରିଛନ୍ତି ତାହା ସଫଳ କରି ନ ପାରି ଅଧାରେ ବୋଧେ ବନ୍ଦ ହୋଇଯାଇଅଛି। ତେବେ ଶୁଣ, ଏହା ଏକ ସଂକେତ। ଆପଣ ପ୍ରଭୁଙ୍କଠାରୁ ଦୂରେଇ ଯାଉଅଛନ୍ତି ବୋଲିବା ଏକ ସଂକେତ। ଆପଣଙ୍କ ଜୀବନରେ ଅଟକି ଯିବା କାହାକୁ ବି ଇଚ୍ଛା ନୁହେଁ। ଆପଣଙ୍କ ପୁଅ କ'ଣ କରୁଛନ୍ତି? ଆଜ୍ଞା ଆଜ୍ଞା ପାଠପଢ଼ା ଛାଡ଼ି ଦେଇଛି ଆଜ୍ଞା। କାହାକୁ ଇଚ୍ଛା ଆଜ୍ଞା? ଝିଅ କ'ଣ କରୁଅଛି? ଆଜ୍ଞା ପାଠପଢ଼ା ଛାଡ଼ି ଦେଇଛି। କ'ଣ ଭାଉଜ? ଭାଇନା କେବଳ ଘରେ ହିଁ ରହୁଅଛି। କ'ଣ ହେଲା? ଚାକିରିକୁ ଯିବା ଛାଡ଼ି ଦେଇଅଛି। କାହାକୁ ବି ଇଚ୍ଛା ନାହିଁ। କ'ଣ ହେଲା? ଘର ଅଧା କାମ ହିଁ ଚାଲିଛି। କ'ଣ କରିବା ଆଜ୍ଞା? ଅଧାରେ ହିଁ ବନ୍ଦ କରିଦେବାକୁ ପଡ଼ିଲା। ଆଜ୍ଞା ଆପଣ କ'ଣ କହୁଥିଲେ? ବିଜନେସ୍ ଇନଭେଷ୍ଟମେଣ୍ଟ ବୋଲି କହୁଥିଲେ। ଟିକେ ଇନଭେଷ୍ଟ କରି ବର୍ତ୍ତମାନ ବନ୍ଦ କରିଦେଲୁ। କ'ଣ ଗୋଟେ ଭୂମି କିଣିବା ପାଇଁ ଚାହିଁଲେ, ଘର କିଣିବା ପାଇଁ ଚାହିଁଲେ, କିନ୍ତୁ ସେହି ସମସ୍ତ ଚେଷ୍ଟା ବନ୍ଦ କରିଦେଇଛୁ ଆଜ୍ଞା। ପୁଅକୁ ଆମେରିକା ପଠାଇବା ପାଇଁ ଚାହୁଁଥିଲେ। କ'ଣ ହେଲା? ସେହି ଚେଷ୍ଟାଟି ଆମେ ଟିକିଏ ବନ୍ଦ କରିଦେଇଅଛୁ ଆଜ୍ଞା, ବନ୍ଦ କରିଦେଲୁ। କାହାକୁ ବି ଇଚ୍ଛା ନାହିଁ ଆଜ୍ଞା ପ୍ରାରମ୍ଭ କରିଥିବା କାମକୁ ବନ୍ଦ କରିବା, କିନ୍ତୁ ଶୟତାନକୁ ବେଶୀ ଇଚ୍ଛା ଆଜ୍ଞା ଆପଣ ଆରମ୍ଭ କରିଥିବା କାମଟି ହଠାତ୍ ବନ୍ଦ କରି ଆପଣଙ୍କ ଜୀବନରେ ଅପମାନକୁ ଆଣିଦେବା। ଶୟତାନକୁ ବହୁତ ଇଚ୍ଛା। ଯେବେ କି ଆପଣ ପ୍ରଭୁଙ୍କଠାରୁ ଦୂରେଇ ଯିବେ, ତାଙ୍କ ଉପସ୍ଥିତିରୁ ଦୂରେଇ ଯିବେ, ପବିତ୍ର ଜୀବନକୁ ଅବହେଳା କରିବେ, ତେବେ ଶୟତାନ କ'ଣ କରେ ଜାଣନ୍ତି କି? ଯାହାକି ଆପଣ ଆରମ୍ଭ କରିଅଛନ୍ତି ତାହା ସଡନଲି ବନ୍ଦ କରିବାକୁ ଚାହିଁବ। ତାର ପ୍ରତିଫଳ କ'ଣ? ଶେଷରେ ମିଳିବ ଅପମାନ। ଅପମାନ। ଦ୍ୱିତୀୟରେ, ସେହି ଲୋକ ଜିରୁସାଲମରୁ ଜିରିହ ନଗରକୁ ଯାଉ ଯାଉ
ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା ପରେ ତାହାର ଯାତ୍ରାକୁ ବନ୍ଦ କରିଦେଲେ ଓ ତା ପାଖରେ ଥିବା ପୋଷାକ ଓ ବସ୍ତ୍ରଗୁଡ଼ାକ ହରଣ କରିନେଲେ। ଅପମାନ। ସାଧାରଣତଃ ଚିରା ପୋଷାକ ପିନ୍ଧିବା ଗୋଟିଏ ଅପମାନ ଅଟେ। ଏପଟେ ସେପଟେ ଚିରି ଯାଇଥିବା ବସ୍ତ୍ର ପିନ୍ଧିଲେ ଅପମାନ। ପିଲାଟି ସମୟରେ ମୋ ପିଲାମାନଙ୍କୁ ମୁଁ ଓ ମୋ ସ୍ତ୍ରୀ ଆମେ ଗଧେଇବା ସମୟରେ କେତେବେଳେ ସେମାନେ ବାଥରୁମକୁ ଯାଇ ସେମାନେ ସ୍ନାନ କରି ଡ୍ୟାଡି କହନ୍ତି, ଡ୍ୟାଡି କଣ ହେଲା ରେ, ଟାୱଲ ଦିଅ ଡ୍ୟାଡି। ବାହାରକୁ ଆସୁନା, ନା ମୁଁ ସ୍ନାନ କରୁଛି ଡ୍ୟାଡି। ଏହାର ଅର୍ଥ କଣ? ତାମାନେ ଆପଣା ଶରୀରକୁ ଦେଖାଇବା ଗୋଟିଏ ଲଜ୍ଜା, ଅପମାନ। ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ କଣ ଘଟିଲା ଜାଣନ୍ତି କି? ସର୍ବପ୍ରଥମେ ଡକାୟତମାନେ କଣ କଲେ? ମାନେ ତାଙ୍କୁ ଅଟକେଇ ଦେଲେ। ଦ୍ୱିତୀୟରେ ତାଙ୍କୁ କଣ କଲେ ଜାଣନ୍ତି କି? ତାଙ୍କୁ ଅପମାନ କଲେ। କଣ ବୋଲି ଅପମାନ କଲେ? ତାଙ୍କୁ ବସ୍ତ୍ରବିହୀନ କରିଦେଲେ। ପ୍ରିୟ ଭଉଣୀ ଓ ଭାଇମାନେ ଧ୍ୟାନ ଦିଅନ୍ତୁ। ଦିନ ଥିଲା ଆପଣମାନେ ଭଲରେ ବସ୍ତ୍ର ପିନ୍ଧୁଥିଲେ, ଅତି ଭଲରେ ବାହାରକୁ ଯାଉଥିଲେ, ନିଟଲି ପୋଷାକକୁ ଇସ୍ତ୍ରୀ କରି ଓ ଶାଢ଼ୀକୁ ଇସ୍ତ୍ରୀ କରି ପରିଧାନ କରି ଆପଣମାନେ ବାହାରକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି କଣ? କପଡ଼ା ପ୍ରେସ୍ କରିବା ପାଇଁ ମଧ୍ୟ ଟଙ୍କା ନଥାଇ ଦୁର୍ବଳ ପୋଷାକ ପିନ୍ଧି ବାହାରକୁ ଯିବା ସମୟରେ ଦେଖିବା ଲୋକେ, କଣ ବ୍ରଦର ଏଥିପୂର୍ବରୁ ଟିପଟପ୍ ହେଇ ଆସୁଥିଲ, ଏବେ କଣ ହେଲା? ସର୍ଟକୁ ଟିକେ ଇସ୍ତ୍ରୀ ମଧ୍ୟ ନ କରିକି ଗୋଟିଏ ଦୁର୍ବଳ କପଡ଼ା, ଦୁର୍ବଳ ପ୍ୟାଣ୍ଟ ପିନ୍ଧିକି ଆସୁଅଛ। ଅପମାନ ନୁହଁ କି? କାହିଁକି ଆପଣଙ୍କ ଜୀବନ ଏପରି ଅପମାନ ଦେଇ ଯାଉଅଛି? କେତେ ରୟାଲ ଭାବେ ରହୁଥିବା ତମେ, କେତେ ଟିପଟପ୍ ଭାବେ ରହୁଥିବା ତମେ, ଆଜି ଆପଣ ଏ ପ୍ରକାରର ବସ୍ତ୍ର ଧାରଣ କରିବାକୁ ପଡୁଅଛି। କାହିଁକି? ଆପଣଙ୍କ ଜୀବନରେ କେଉଁଠାରେ ଈଶ୍ୱରଙ୍କଠାରୁ ଦୂରେଇ ଯାଇଛ। ସେଥିପାଇଁ ତୁମକୁ ଶୟତାନ କଣ କରୁଅଛି ଜାଣ କି? ଅପମାନ ଦେଇ ଗତି କରାଉଅଛି। ଆପଣଙ୍କ ଜୀବନରେ ଅପମାନ ଆଣୁଅଛି। ଦୟାକରି ଧ୍ୟାନ ଦିଅନ୍ତୁ। ଯୋସେଫ ନାନା ବର୍ଣ୍ଣର ଅଙ୍ଗରଖା ପିନ୍ଧିଥିଲା, କିନ୍ତୁ ତାର ଭାଇମାନେ ତାଙ୍କୁ ବାଧା ଦେବା ପାଇଁ କଣ ବୋଲି ଆଶା କରୁଥିଲେ ଜାଣନ୍ତି କି? ତାର ଅଙ୍ଗରଖାକୁ ବାହାର କରିଦେଇ ତାଙ୍କୁ ଅଧାନଙ୍ଗଳା କରି ରଖିଦେଇଥିଲେ, ଅପମାନ କରିଥିଲେ। ଏହା ଶୟତାନ କରିଥିବା କାମ। ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆପଣମାନଙ୍କୁ ମୋତେ ରକ୍ଷା କରିବା ପାଇଁ ଆସିଥିବା ସମୟରେ ଶୟତାନ ତାଙ୍କୁ କଣ କରିଥିଲା ଜାଣ କି? ସେ ଗୋଟିଏ ଅତି ସୁନ୍ଦର ପୋଷାକ ପିନ୍ଧିଥିଲେ, ପୁଣି ତାହା ସ୍ୱହସ୍ତରେ ପ୍ରସ୍ତୁତ କରାଯାଇଥିବା ଗୋଟିଏ ପୋଷାକ ଥିଲା, ସିଲେଇ ନଥିଲେ। ଏକ ସୁନ୍ଦର ପୋଷାକ, ସେ ପୋଷାକ କାଢ଼ିଦେଲେ। ଆଜ୍ଞା, ଅପମାନ। ପ୍ରିୟ ଭଉଣୀ ଭାଇମାନେ, ଦୟାକରି ଶୁଣନ୍ତୁ। ଶୟତାନ କରିବା କାମ କଣ ଜାଣନ୍ତି କି? ଆପଣଙ୍କୁ ଅପମାନ କରିବା। କେତେବେଳେ? ଈଶ୍ୱରଙ୍କ ଠାରୁ ତମେ ଯଦି ଦୂରେଇ ଯାଉଅଛ ବୋଲି ଶୟତାନ ଜାଣିଲା ମାନେ ପ୍ରଥମରେ ଆପଣଙ୍କ ଜୀବନରେ ଆରମ୍ଭ ହୋଇଥିବା କାମକୁ ଅଟକେଇ ଦେବ। ଆପଣମାନେ କରୁଥିବା ଚେଷ୍ଟାକୁ ଅଟକେଇ ଦେବ। ଆପଣଙ୍କ କାମକୁ ଅଟକେଇ ଦେବ। ଆପଣ ଯାହା କିଛି ବି କରୁଛନ୍ତି ତାହା ଅଟକେଇ ଦେବ। ତାହା ସେ କରିବା କାମ। ଚାକିରି ନ କରେ ବନ୍ଦ କରିଦେବ। ବ୍ୟବସାୟ ନ କରେ ବନ୍ଦ କରିଦେବ। ପଢୁଅଛନ୍ତି କି? ନ ପଢିଲା ପରି କରିଦେବ। ଆପଣଙ୍କ ଜୀବନରେ ଯାହାକି କରିବା ପାଇଁ ଚେଷ୍ଟା କରୁଅଛନ୍ତି, ସେହି ଚେଷ୍ଟାକୁ ସେ କୌଣସି ଗୋଟେ ମାତ୍ରାରେ ସେ ବନ୍ଦ କରିଦେବ। ଏହା ତାର କାମ। ହେ ମହାପବିତ୍ର ପ୍ରେମମୟ ପିତା, ତୁମରି ଉପସ୍ଥିତିରେ ଅତି ସ୍ପଷ୍ଟ ଭାବରେ କଥା କହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କର ଅଭାବ କଣ ଆମକୁ ତମେ ଜଣାଇଥିବାରୁ ଧନ୍ୟବାଦ। ପ୍ରଭୁ, ତୁମଠାରୁ ଆମେ ଦୂରେଇ ଯିବା ଦ୍ୱାରା କିପରି ଶୟତାନ ସବୁ କାମ ବନ୍ଦ କରେ, ଅପମାନ ଆଣିଦେଇଥାଏ ଓ ଅସ୍ୱାସ୍ଥ୍ୟ କରିଦେଇଥାଏ। ସବୁ ଅବସ୍ଥାରେ ଆମେ ଯେପରି ବିନାଶ ହେଇଯାଉ ଏପରି ଚେଷ୍ଟା କରେ, ଆଡ୍ରେସ୍ ବିହୀନ କରିଦେଇଥାଏ। ଏହି ବାକ୍ୟ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହି ଆମ୍ଭମାନଙ୍କ ଜୀବନକୁ ସଜାଡ଼ିଲ। ସେହି ସମୟରେ ଆମେ ତୁମ ସାନ୍ନିଧ୍ୟକୁ ଆସିଲେ ଆମ ପାଇଁ ଆଶୀର୍ବାଦ, ସ୍ୱାସ୍ଥ୍ୟ, ଆଦରଣ ଓ ଶାନ୍ତି, ଆଦର୍ଶଯୁକ୍ତ ଜୀବନ ସମ୍ଭବ ହେବ। ଏଣୁ ଆଜିଠାରୁ ଆରମ୍ଭ କରି ସପରିବାର ତୁମ ନିକଟକୁ ଆସିବା ପାଇଁ ସାହାଯ୍ୟ କର। ସମୀରଣୀୟ ପଥିକ ସେ ପତିତ ଲୋକ ପାଖକୁ ଯାଇଥିବାରୁ ସେ ଭଲ ହେଲା। ପ୍ରଭୁ, ଆମ ବନ୍ଧୁମାନଙ୍କ ମଧ୍ୟରେ ଅନେକ ପଡ଼ିଯାଇ ଅଛନ୍ତି, ପରିବାରରେ ଅନେକ ପଡ଼ିଯାଇ ଅଛନ୍ତି। ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ ପରାମର୍ଶ ଦେଇ ପ୍ରେମରେ ସେମାନଙ୍କୁ ତୁମ ନିକଟକୁ କଢ଼ାଇଲେ ସେମାନଙ୍କୁ ସୁସ୍ଥ କରିବ। ଏଣୁ ହେ ପିତା, ତୁମ ସାନ୍ନିଧ୍ୟରେ ଏକ ସାକ୍ଷୀ ରୂପେ ବଞ୍ଚିବା ପାଇଁ, ବିନାଶ ପ୍ରାପ୍ତ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆମକୁ ବ୍ୟବହାର କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ପିତା। ଆମେନ୍। ଆମର ଆଡ୍ରେସ୍ କାଲଭରୀ, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।